ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ପହଞ୍ଚି ଯାଇଥିଲୁ ପାହାଡ଼ ଚଢ଼ିକି ଉପରେ। ତ ସେଠି ଭୋଗରାଗ କିଣି ଆମେ ପଳେଇଥିଲୁ ମନ୍ଦିରରେ ଠାକୁରଙ୍କ ଦର୍ଶନ ପାଇଁ। ଏଇଟା ହେଉଛି ନୟାଗଡ଼ର ଫତେଗଡ଼ ରାମ ମନ୍ଦିର, ଯାହାକି ଏତେ ସୁନ୍ଦର ଥିଲା, ମୁଁ ତ ତାକୁ ଭାଷା ବି ଦେଇପାରିବିନି କି ଏତେ ତା ସୁନ୍ଦରତା କେବେ ବଖାଣି ପାରିବିନି। ଖାଲି ଯାହା ଟିକେ ଖରା ବାଧକ ସାଜୁଥିଲା, ନହେଲେ ନାହିଁ ଦିନଟା ବହୁତ ହି ଭଲ ଥିଲା। ଦର୍ଶନ କରିଦେଲୁ ରାମ ସୀତାଙ୍କର ଆଉ ବହୁତ ହି ସୁନ୍ଦର ଦର୍ଶନ ଥିଲା। ଚାରିପଟେ ଖରା ବି ହଉଥିଲା, ତ ସେଥିପାଇଁ ଏମାନେ ଏମିତି ଉପରେ ବାନ୍ଧି ଦେଇଥିଲେ କିଛିଟା ପତ୍ର ନେଇକି। ତ ସେଠୁ ଆସିକି ଆମେ ଟିକେ ଲସି ଆଉ ସୁଇଟ୍ କର୍ନ ଖାଇ ଦେଇଥିଲୁ। ସେଠୁ ଆମେ ବାହାରି ଯାଇଥିଲୁ ପୁଣି ମଣିଭଦ୍ରା ମାଙ୍କ ପାଖକୁ। ତ ମଣିଭଦ୍ରା ମା ଯୋଉଠି ଥିଲେ, ଯୋଉ ଜାଗାରେ, ସେ ଜାଗାରେ ହୁଏତ ଆଗ କାଳରେ କି ଏବେ ବି ହଉଥିବ ଯଜ୍ଞ, ତ ସେଥିପାଇଁ ଗୋଟେ ଭଲ ଜାଗାଟେ ଥିଲା। ତ ସେଇଟା ବହୁତ କୁଡିଆ ଟାଇପର ହେଇଥିଲା, ବଢିଆ ଲାଗୁଥିଲା। ତା ସାଇଡରେ ଯୋଉ ଏତେ ସିନ୍ ଥିଲା ପାଣି ପାଖରେ, ବଢିଆ ସିନ୍ଟା ଥିଲା ଆଉ ମୁଁ ଭିଡିଓ ନ କରିକି ରହିପାରିଲିନି। ତ ଏମିତି ହିଁ କିଛି ଥିଲା। ଦେଖା ହବା ଆଉ ଗୋଟେ ଭିଡିଓରେ। ମୋ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।